ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆଜିଠାରୁ। ଲିଡ୍ସରେ ଲିଡ୍ ହାତଛଡ଼ା କରିଥିବା ଭାରତୀୟ ଦଳ ବୁଧବାରଠାରୁ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟ ଖେଳିବ। ଏଜବାଷ୍ଟନରେ ଟେଷ୍ଟ ଇତିହାସରେ ଭାରତ କେବେ ବି ଟେଷ୍ଟଟିଏ ଜିତିପାରିନାହିଁ। ଏହି ଅଭେଦ୍ୟ ଦୁର୍ଗ ଭେଦ କରିବାକୁ ସୁନୀଲ ଗାଭାସ୍କର, କପିଲ ଦେବ, ଅଜିତ ୱେଡକର, ମହମ୍ମଦ ଆଜରୁଦ୍ଦିନ, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ଦଳ ଅଭିଯାନ ବି ଏଠାରେ ସଫଳ ହୋଇନି। ଏବେ ଯୁବସେନା ସହ ଆସିଥିବା ଶୁଭମନ ଗିଲ ଦଳ ପାଇଁ ବି ସମାନ ଆହ୍ୱାନ ଛିଡ଼ା ହୋଇଛି। ପ୍ରଥମ ଟେଷ୍ଟରେ ଅଧିକାଂଶ ଭାଗରେ ପ୍ରାଧାନ୍ୟ ବିସ୍ତାର କରିବା ସତ୍ତ୍ୱେ ଭାରତ ବିଜୟ ହାତଛଡ଼ା କରିବା ଅତିରିକ୍ତ ଚାପ ବି ବଢ଼ାଇଛି। ଘରୋଇ ଇଂଲଣ୍ଡ ବି ସେଠାରେ 371 ରନ୍ ବିଜୟକୁ ଲକ୍ଷ୍ୟକୁ ପଛରେ ପକାଇ ଦ୍ୱିତୀୟ ସର୍ବୋଚ୍ଚ ପଶ୍ଚାବଧାନ କରିବାରେ ସକ୍ଷମ ହୋଇଛି। ପୂର୍ବ ସର୍ବୋଚ୍ଚ ପଶ୍ଚାବଧାନ ବିଜୟ ବି ପାଇଥିବାରୁ ଘରୋଇ ଦଳ ମନୋବଳ ଉଚ୍ଚରେ ରହିଛି। ଭାରତୀୟ ଦଳ ବିପକ୍ଷରେ ସବୁକିଛି ଥିଲେ ମଧ୍ୟ ପ୍ରଥମ ଟେଷ୍ଟରେ ଶେଷ ଦିନକୁ ଭୁଲିଗଲେ ଭାରତ ଆତ୍ମବିଶ୍ୱାସ ବଜାୟ ରଖିପାରିବ। ଭାରତ ପାଇଁ କିନ୍ତୁ ଯଶପ୍ରୀତ ବୁମ୍ରା ଦ୍ୱନ୍ଦ୍ୱ ଓ ସଂଶୟ ଜାରି ରହିଛି। କିଛି ଅତି ଆବଶ୍ୟକ ଟେଷ୍ଟ ତଥା ଚଳିତ ଗସ୍ତରୁ 5ରୁ 3 ଟେଷ୍ଟ ଖେଳିବା ଯୋଜନା କରିଥିବାରୁ ଅନ୍ୟ ବୋଲରମାନଙ୍କର ଦାୟିତ୍ୱ ଓ ପ୍ରଦର୍ଶନ ନିର୍ଣ୍ଣାୟକ ହେବାକୁ ଯାଉଛି। ଏଜବାଷ୍ଟନରେ ବି ବୁମ୍ରା ଖେଳାଯିବ କି ନା ସ୍ପଷ୍ଟ କରାଯାଇନାହିଁ। ଏ ସମ୍ପର୍କରେ ଭାରତ ଶେଷ ମିନିଟ୍ ପର୍ଯ୍ୟନ୍ତ ନିଜ ଯୋଜନାକୁ ଗୋପନ ରଖିବ ବୋଲି ଘୋଷଣା କରିଛି। ବୁମ୍ରାଙ୍କ ସମ୍ପର୍କରେ ମଙ୍ଗଳବାର ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କହିଛନ୍ତି, "ଏହା ଭାରତର ସମସ୍ୟା। ଏ ସମ୍ପର୍କରେ ସେମାନେ ବୁଝିବେ। ମୁଁ ଇଂଲଣ୍ଡ ଅଧିନାୟକ। ଭାରତ କିନ୍ତୁ ଭଲ ଦଳ। ସେମାନେ ଭାରି ଲଢ଼ନ୍ତି। ଅତି ଉତ୍ସାହୀ ଦଳ ମଧ୍ୟ। କେବଳ ଭାରତ ନୁହେଁ, ଆନ୍ତର୍ଜାତିକ ଖେଳାଳିଙ୍କ ଉପରେ ସବୁବେଳେ ଚାପ ଥାଏ। ଆଉ ଭାରତ କ୍ରିକେଟ ଖେଳୁଥିଲେ ମଧ୍ୟ ଅନ୍ୟ ସମସ୍ତ ଦେଶଠାରୁ ଅଧିକ ଚାପ ଥାଏ।" ଭାରତ ଦ୍ୱିତୀୟ ସ୍ପିନର ଖେଳାଯିବା ଯୋଜନା କରୁନଥିବାରୁ କୁଲଦୀପ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେବ ବୋଲି ବିଶ୍ୱାସ କରାଯାଉଛି। ବୁମ୍ରା ବସିଲେ ଆକାଶଦୀପ ଖେଳିବେ। ଶାର୍ଦ୍ଦୁଲ ଠାକୁର ବଦଳରେ ୱାଶିଂଟନ ସୁନ୍ଦର ବି ଖେଳିପାରନ୍ତି। ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଆଭରେଜ ସମ୍ପ୍ରତି ଚିନ୍ତାଜନକ ରହିଛି। ଶେଷ ଚାରି ଟେଷ୍ଟରେ ସେ 110 ଓଭରରୁ 78 ହାରରେ ମାତ୍ର 5 ୱିକେଟ ନେଇଛନ୍ତି। ଭାରତୀୟ ପେସ୍ ଓ ସ୍ପିନ୍ 3-2 ସମ୍ଭାବନା ସମ୍ପର୍କରେ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, "ପ୍ରଥମ ଟେଷ୍ଟରେ ଶେଷ ଦିନରେ ଯଦି ଆମ ପାଖରେ ଅତିରିକ୍ତ ସ୍ପିନର ଥାନ୍ତେ, ତେବେ ମ୍ୟାଚ୍ ଉନ୍ନତି ହୋଇଥାନ୍ତା। କିଛି ଫେଜ୍ ଥିଲା, ଯେଉଁଠୁ ଫାଇଦା ଉଠାଇ ପାରିଥାନ୍ତେ। ଜାଡୁ ଭାଇଙ୍କ ବୋଲିଂ ବେଳେ ସୁଯୋଗ ସୃଷ୍ଟି ହୋଇଥିଲା। ବିଶେଷ କରି ବଲ୍ ପୁରୁଣା ହୋଇଥିଲେ ମଧ୍ୟ ସ୍ପିନର ରନ୍କୁ ନିୟନ୍ତ୍ରଣ କରିପାରିଥାନ୍ତେ। ଇଂଲଣ୍ଡ ପରିବେଶରେ 30-40 ଓଭର ପରେ ବଲ୍ ଆଉ ସୁଇଂ ହୋଇନଥାଏ। ବ୍ୟାଟିଂ ପାଇଁ ଏହା ଅନୁକୂଳ ହୋଇଥାଏ। ଫେସ୍ ବୋଲରଙ୍କ ପାଇଁ ସ୍ପିନ୍ ରନ୍କୁ ନିୟନ୍ତ୍ରଣ କରିପାରିବ। ଲିଡ୍ସରେ କିନ୍ତୁ ଭାରତ ଉଭୟ ପାଳିରେ ମିଶାଇ 72 ରନ୍ ଭିତରେ ଶେଷ 13 ୱିକେଟ ହରାଇବା ଚିନ୍ତାଜନକ ଥିବାରୁ ଗିଲ୍ ଶୀର୍ଷକ୍ରମ ବ୍ୟାଟରଙ୍କ ଅଧିକ ଦାୟିତ୍ୱ ସମ୍ଭାଳିବାକୁ ଆହ୍ୱାନ ଦେଇଛନ୍ତି। ଚିନ୍ତାଜନକ ତଥ୍ୟ ହେଲା, ଏଜବାଷ୍ଟନରେ ପରାଜୟ ଧାରା ପାଇଁ ଯେ କେବଳ ଭାରତ ଉପରେ ଚାପ ରହିଛି ତାହା ନୁହେଁ, ଇଂଲଣ୍ଡ ମଧ୍ୟ ଏଠାରେ ଖେଳିଥିବା ଶେଷ ପାଞ୍ଚଟିରୁ ତିନୋଟି ହାରିଛି। ଜୋ ରୁଟ୍ ଏପର୍ଯ୍ୟନ୍ତ 102ଟି 50 ପ୍ଲସ୍ ସ୍କୋର କରିଛନ୍ତି। ଆଉ ଗୋଟିଏ ପାଳି ତାଙ୍କୁ ଜେକ୍ ଏଲିସ୍ ଓ ରିକି ପଣ୍ଟିଂ ସମକକ୍ଷ କରାଇବା କେବଳ ସଚିନ ତେନ୍ଦୁଲକର 119 ଆଗରେ ରହିଛନ୍ତି।